ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ବି ସୃଷ୍ଟିନାଶ। କେଉଁଠି ଜଳ ବିନା ଜମି ଫାଟି ଆ କରିଛି, ଆଉ କେଉଁଠି ଚାଷ ଜମିରୁ ନିଷ୍କାସନ ହୋଇପାରୁନି ପାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଚଳିତ ବର୍ଷ ଭଦ୍ରକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ କୂଳ। ଭଦ୍ରକ ଜିଲ୍ଲା ବନ୍ଦ ବ୍ଲକ ଅଧୀନସ୍ଥ ରାମକୃଷ୍ଣପୁର ପଞ୍ଚାୟତର ଟିକରପଡ଼ା, ରଛାଗଡ଼ିଆ, ସାହୁ ସାହି ଓ ଜେନା ସାହିରେ ଚାଷ କରିବା ପାଇଁ ପ୍ରତିବର୍ଷ ବର୍ଷା ଜଳ ଓ ଲିଫ୍ଟ ପଏଣ୍ଟ ଉପରେ ନିର୍ଭର କରିଥାନ୍ତି ଚାଷୀ। ଚଳିତ ବର୍ଷ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଫଳରେ ଚାଷ କାର୍ଯ୍ୟ ବିଳମ୍ବ ହୋଇଛି। ଅନ୍ୟପଟେ ଏହି ଚାଷ ଜମିରେ ଏକ ଲିଫ୍ଟ ପଏଣ୍ଟ ମଧ୍ୟ ରହିଛି, ହେଲେ ବିଦ୍ୟୁତ ବିଲ୍ ଡିପୋଜିଟ୍ ନ ହେବାରୁ ଲାଇନ୍ କାଟିଦେଇଛି ବିଦ୍ୟୁତ ବିଭାଗ। ଗାଁର 50ରୁ ଉର୍ଦ୍ଧ ଚାଷୀ ଚାଷ କାମ କରି ନ ପାରି ହତାଶ ହୋଇଛନ୍ତି। ଏଇ ପଏଣ୍ଟ ଆମର ସେ ଭରସା, ଏଇ ପଏଣ୍ଟରେ ଆମେ ଅତୀତ ଦିନମାନଙ୍କରେ ଚାଷବାସ କରି ଖାଉଥିଲୁ, ମଝିରେ କ'ଣ ପ୍ରୋବ୍ଲେମ୍ ହେଲା, ତାପରେ ଯାହା ହେଉ ସେ ଆସି ମରାମତି କରିସାରିଲା ପରେ ଆମେ ଚାଷବାସ କରିକି ଚଳୁଥିଲୁ। ସେଇ ଚାଷବାସ ଭିତରେ ଯାହା ଆମେ ଚତୁର୍ମାସିଆ ଚାଷ ହୁଏ, ଖରାଦିନିଆ ଚାଷ କିଛି ହୁଏ, ଆମେ ଚାଷୀମାନେ ଯାହା କିଛି ପଇସା କଲେକ୍ସନ୍ କରିକି ଦେଇଥାଉ, ସେ ପଇସା ଏପର୍ଯ୍ୟନ୍ତ ଅଫିସର ପହଞ୍ଚିପାରିନି, ଯାହାଫଳରେ କି ଆମେ ଏବେ ଯାଇକି ପଏଣ୍ଟ ଚାଲିବା ପାଇଁ ଅନୁରୋଧ କଲାବେଳକୁ ସେମାନେ କହୁଛନ୍ତି ତୁମର ବାକିଆ ପଇସା ଅଛି, ଯାହାଫଳରେ କି ସେ ଆମକୁ କନେକ୍ସନ୍ ଦେଉନାହାନ୍ତି କି ପାଣି ବାହାର କରୁନାହାନ୍ତି, ଆମର ଏମିତି ଚାଷ ପଡ଼ିଆ ହୋଇକି ପଡ଼ିଛି ରହିଛି ଆଉ। ପ୍ରାୟ ଏଠି 500 ଖଣ୍ଡ ଲୋକ, ହଜାରେ ଲୋକ ଏଠି ବସବାସ କରୁଛୁ, ଏଇ ପଏଣ୍ଟ ଉପରେ ଆମେ ନିର୍ଭର କରୁ, ତେଣୁ ଏଇ ଚାଷ ଯଦି ଆମର ଉଜୁଡ଼ିଯିବ ତେଣୁ ଆମେ ବହୁତ ପରିବାର ହଇରାଣ ହୋଇଯିବୁ, ଖାଇବାକୁ ପାଇବୁନି, ସେସବୁ ଆତ୍ମହତ୍ୟା ବ୍ୟତୀତ ଆଉ କିଛି ନାହିଁ, କାରଣ ଆମର ଅନ୍ୟ ଇନକମ୍ ନାହିଁ, ଚାକିରି ନାହିଁ, ବାକି ନାହିଁ, କିଛି ନାହିଁ, କେବଳ ମାତ୍ର ଚାଷ ଆମର ମୂଳ ସମ୍ବଳ। ରାମକୃଷ୍ଣପୁର ଏଲ୍ଆଇ ପଏଣ୍ଟଟା ଯେ ଅଚଳ ହୋଇକି ପଡ଼ିଛି, ସେ ବାବଦରେ ମୁଁ ଏକଜୁଟି ଇଞ୍ଜିନିୟର ସହିତ କଥାବାର୍ତ୍ତା ହୋଇକି ଯେତେ ଶୀଘ୍ର ସମ୍ଭବ ହୋଇପାରିବ ସେତେ ଶୀଘ୍ର ମୁଁ ସେ ଏଲ୍ ଆଇ ପଏଣ୍ଟଟାକୁ ସଚଳ କରିବା ପାଇଁ ଉଠାଉ ଜଳସେଚନ ଅଧିକାରୀଙ୍କ ସହିତ କଥା ହେବି। ବାସୁଦେବପୁର ବ୍ଲକରେ ବି ସମାନ ସ୍ଥିତି, ଜୁଲାଇ ମାସରେ ସ୍ୱଳ୍ପ ବର୍ଷା ହେବା ପରେ ଚାଷୀମାନେ ଧାର କରଜ କରି ଧାନ ତଳି ପକାଇ ଦେଇଥିଲେ, ହେଲେ ବର୍ଷା ଉଭାନ ହୋଇଯିବାରୁ ଚାଷ ଜମି ଫାଟି ଆଁ କଲାଣି, ନା ଅଛି ବର୍ଷା, ନା ଅଛି ଜଳସେଚନର ବ୍ୟବସ୍ଥା, ଏପରି ସ୍ଥଳେ ଚାଷୀ କିଭଳି ଧାନ ଚାଷ ଆରମ୍ଭ କରିବ ତାକୁ ନେଇ ଚିନ୍ତାରେ। ସରକାରୀ ତଥ୍ୟ ଅନୁସାରେ ଜିଲ୍ଲାର ସର୍ବାଧିକ ଅଞ୍ଚଳ ଜଳସେଚିତ ଅଞ୍ଚଳ, ହେଲେ କେବଳ କାଗଜ କଲମରେ ଜଳସେଚନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଚାଷ ପୋଡ଼ିଗଲାଣି, ପାଣି ପାଣି ପାଉନୁ କି କିଛି ହେବାର ନାହିଁ, ଝିପି ଝିପି ଟିକେ ଟିକେ ହେଉଛି, ସେ ସବୁ ତଳା ସବୁ ପୋଡ଼ି ଯାଇକି ଲୁଣା ମାରିକି ଗଲାଣି, ଆଉ ଆମେ ଖାଇମୁ କ'ଣ, ଚାଷର କ'ଣ ଆମର ଉନ୍ନତି ଅଛି, ଆମେ ତ ସେଇଥିରେ ବଞ୍ଚୁଛୁ, ଆମେ ଖାଇମୁ କ'ଣ। ଚାଷ ତ ଭାଇ ପାଣି ନାହିଁ, ଆମେ ପମ୍ପ ପକେଇ ଯାହା ଚାଷ କରୁଥିଲୁ ତା'ର ଚାଷ ସବୁ ଧାନ ସବୁ କୁଆଡ଼େ ଚାଲିଗଲାଣି, ବିହନ ଯେଉଁ ପାରୁଥିଲୁ ସିଏ ତା ପଇସା ପାଇପାରୁନାହାନ୍ତି, ଯିଏ ହଳ କରୁଥିଲେ ସିଏ ପଇସା ପାଇପାରୁନାହାନ୍ତି, ଆମେ ପାଣି ତ ଜମା ଠୁପେ ପାଣି ନାହିଁ, ଆମେ ଯେଉଁ ହଇରାଣ ହେଉଛି ସେ ଭଗବାନ ଜାଣିଛି। ଆମର ଫିଲ୍ଡ ଷ୍ଟାଫ୍ ଆଉ ଆମେ ଦୁଇ ଜଣ ଅଫିସର ରେଗୁଲାର ଫିଲ୍ଡ ଭିଜିଟ୍ କରୁଛେ, କେତେ କ'ଣ ଏଫେକ୍ଟେଡ଼ ହେଇଛି ଚାଷ, ଆମେ ତା'ର ରିପୋର୍ଟ ବନେଇକି ଆମେ ଆମ ଉପର ଅଫିସରକୁ ଦେବୁ, ତାପରେ ଯାହା ସେମାନେ ଯାହା ନିଷ୍ପତ୍ତି ନେବେ ତାପରେ ଆମେ ଜଣେଇବୁ। ସେପଟେ କେନ୍ଦ୍ରାପଡ଼ାରେ ଚାଷ ଜମିରୁ ବର୍ଷା ଜଳ ନିଷ୍କାସନ ନ ହୋଇପାରିବାରୁ ପ୍ରତିବାଦ କରିଛନ୍ତି ଚାଷୀ, ଯାହାକୁ ନେଇ ପାରାଦୀପ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥ ମାର୍ଶାଘାଇ କ୍ରସିଂ ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ମାର୍ଶାଘାଇ ବ୍ଲକର ଶତାଧିକ ଚାଷୀ ଆନ୍ଦୋଳନ କରିଥିଲେ, ବିଶେଷ କରି ଜାତୀୟ ରାଜପଥର 4th ଲାଇନ୍ କାର୍ଯ୍ୟ ଚାଲୁ ରହିଥିବା ବେଳେ ରାଜବୀର କନଷ୍ଟ୍ରକ୍ସନ୍ କମ୍ପାନୀର ମନମାନି ପାଇଁ ରାଜପଥ କଡ଼ରେ ଥିବା ଜଳ ନିଷ୍କାସନ କଲଭର୍ଟ ପୋତି ହୋଇପଡ଼ିଛି, ଫଳରେ ହଜାର ହଜାର ହେକ୍ଟର ଚାଷ ଜମିରୁ ଜଳ ନିଷ୍କାସନ ହୋଇପାରୁନି, ପ୍ରଭାବିତ ହୋଇଛି ଧାନ ଚାଷ। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ଭଦ୍ରକରୁ କ୍ୟାମେରାମ୍ୟାନ୍ ରାକେଶ ଜେନାଙ୍କ ସହ ଦୀପ୍ତି ରଞ୍ଜନ ସାହୁ, ବାସୁଦେବପୁରରୁ ପ୍ରଶାନ୍ତ ଦାସ, କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।